ଅମାବାସ୍ୟା ସନ୍ଧ୍ୟାରେ ଜମୁଛି ଭଦ୍ରକର ଐତିହାସିକ କାଳୀପୂଜା। କାଳୀପୂଜା ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼। ସାତ ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକର ଚରମ୍ପା ବଜାର। ନଅଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ପାର୍ଶ୍ୱ ମୂର୍ତ୍ତି ସହ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମୂର୍ତ୍ତିଗୁଡ଼ିକ ଦର୍ଶକଙ୍କୁ ଆକୃଷ୍ଟ କରିଛି। ଏହି ପ୍ରସିଦ୍ଧ କାଳୀପୂଜାର ରାତ୍ରିରେ ଶୋଭା ପାଉଥିବା ପୂଜା ମଣ୍ଡପରେ ରଙ୍ଗ ବେରଙ୍ଗର ଆଲୋକମାଳାରେ ରଙ୍ଗୀନ ତୋରଣ ଦର୍ଶକଙ୍କ ମନ ମୋହିଛି। ଏଥର 100 ବର୍ଷର ଯେହେତୁ ଆମର ପଦାର୍ପଣ କରିଛି, ଆମେ 100 ବର୍ଷ ସେ ପଦାର୍ପଣ କରିଥିବାରୁ ଆମେ ଲାଇଟ୍ର ଗେଟ୍ ଭଲ ଏଥର ଆମର ନୂତନତ୍ୱ ଆମେ କରିଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ଗେଟ୍ ତା ଅଧିକରୁ 3D କପଡ଼ା ତା ସଙ୍ଗେ ସଙ୍ଗେ ବି ଭଲ ଡିଜାଇନ୍ କରିଛୁ। ଏଥର ମୁଁ ଦେଖିଲି କିଛି ନୂଆ ବି ହେଇଛି, ଆଉ ଏଠି ବହୁତ 3D ମେଢ଼ ଯେଉଁ ହେଇଛି ଆମ ମୋ ପଛପଟରେ ଦେଖୁଛନ୍ତି, ଏଇଟା 3D ମଣ୍ଡପ ହେଇଛି, ଏଇଟା ଗୋଟେ ନୂଆ ପ୍ରକାର ହେଇଛି। ଆଉ ଅନ୍ୟ ଜାଗାରେ ବି ଆମେ ବୁଲିକି ଆସିଲୁ, ଦୋଳି ଫୋଳି ଖେଳିଲୁ, ଟୋରା ଟୋରାରେ ବି ବସିଲୁ। ଏତେ ସୁନ୍ଦର ଦୋଳି ପଡ଼ିଛି, ବଢ଼ିଆ ବଢ଼ିଆ ଖାଇବା ପଡ଼ିଛି, ବହୁତ କିଛି ଜିନିଷ, ଆଉ ସବୁଯାକ ମେଢ଼ ବି ବହୁତ ସୁନ୍ଦର ହେଇଛି। ପ୍ରଶାସନ ତରଫରୁ ବହୁତ ଭଲ ଆରେଞ୍ଜ ବି ହେଇଛି, କେମିତି ଲୋକମାନେ ଆସିପାରିବେ, ଦେଖିପାରିବେ ସୁରକ୍ଷିତ ଭାବରେ, ପୁଣି ଯାଇବି ବି ରିଟର୍ନ ବି କରିପାରିବେ, ବହୁତ କିଛି ବଢ଼ିଆ ବ୍ୟବସ୍ଥା ହେଇଛି। କାଳୀପୂଜା ଦେଖିବା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ଜମୁଛି ଦର୍ଶକଙ୍କ ଭିଡ଼। ଭଳିକି ଭଳି ଉଠା ଦୋକାନୀଙ୍କ ପସରା ସହ ଭଳିକି ଭଳି ଦୋଳିର ମଜା ଉଠାଉଛନ୍ତି ଦର୍ଶକ। କିଏ ଘରୋଇକରଣ ଜିନିଷ କିଣିବାରେ ବ୍ୟସ୍ତ ତ ଆଉ କିଏ ଖାଇବାରେ ବ୍ୟସ୍ତ। ସହପରିବାରଙ୍କୁ ନେଇ ଆସିଥିବା ଦର୍ଶକମାନେ ମା ଶ୍ୟାମାକାଳୀଙ୍କ ଦର୍ଶନ କରିବା ସହ ଏଠାରେ ପଡ଼ିଥିବା ମୀନା ବଜାର ଓ ଯାତ୍ରା ଦେଖି ମଜା ଉଠାଉଛନ୍ତି, ଯାହାକି ଏହି ଐତିହାସିକ କାଳୀପୂଜାକୁ ଦ୍ୱିଗୁଣିତ କରିଛି। କାଳୀପୂଜା ଦେଖିବା ପାଇଁ କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ମଧ୍ୟ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବା ସହ ସାଧା ପୋଷାକଧାରୀ ପୋଲିସ ନିୟୋଜିତ ହୋଇଛନ୍ତି। काफी सारा मंडप घूमे हम, भीतर बाजार है, स्कूल पड़िया है, एरई है, तो आप सब जगह जाइए और पंडाल विजिट करिए अपने फैमिली के साथ। मेरे लिए भीतर बाजार भी स्पेशल है, और स्कूल पड़िया में आप स्टॉल नंबर 44 में जा सकते हैं। वहाँ कलकत्ता से स्पेशली आए हैं शेफ जो यहाँ पे खाना बना रहे हैं, वहाँ का बहुत स्पेशल है। और आप शॉप मातानी फैशन फैब्रिक्स में से साड़ी और गमछा सब वहाँ पे बहुत अच्छा मिल रहा है, मैं वहाँ पे भी गई थी, तो आप वहाँ भी जरूर जाइए। सबुठारु भल एरई रही तेलंगा गली रे बहुत भल हो विशेष करके माँ जो मूर्ति टाइम से बहुत भल लगुच मानते एमती लगुच कि साक्षात माँ अच्छा ता देहरे आपण समस्त बुलिबे सबु जगह एरई है डगरासाई है तेलंगा गली है ये आम शिव मंडप है भितर बजार है आउ फिर स्कूल पड़िया भी है बहुत भल हो କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରିପାରିବେ ସେ ନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ CCTVର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ସିଟି DSP କହିଛନ୍ତି। ପାଟ୍ରୋଲିଂ ମଧ୍ୟ ଜାରି ରହିଛି, ଚେକିଂ ମଧ୍ୟ କରୁଛୁ, ତାଦ୍ୱାରା ଆମେ ଭାବୁଛୁ କିଛି ଡିଟ୍ରାନ୍ସ ରହିବ ଏବଂ ଚିନ୍ତା କିଛି ଭାବେ କମିବ, ଆମର ଗୋଟେ ଲକ୍ଷ୍ୟ ରହିଛି। ଏବଂ ଆମେ ମାନେ ମଧ୍ୟ ଟିଲ୍ ଲାଷ୍ଟ ମେଳା ସରିବା ଯାଏଁ ଆମର ପୋଲିସ ଡିପ୍ଲୋୟମେଣ୍ଟ ରହୁଛି, ମଧ୍ୟ ଆମର 100% ଟ୍ରାଏ କରୁଛୁ କେମିତି ଲୋକମାନେ ଯେଉଁମାନେ ଆସୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଦର୍ଶନ କରିବେ ଏବଂ ପୂଜାକୁ ଏନ୍ଜୟ କରିବେ ଏବଂ କୋଉ ପରିମାଣର ଚିନ୍ତା ନହେବା ପାଇଁ ଆମର 100% ଟ୍ରାଏ ରହୁଛି ସେଟା। ଐତିହାସିକ କାଳୀପୂଜାରେ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ପ୍ରତିଯୋଗିତା କରାଯାଇଥିବା ସହ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।